ମା ଆମେ ପଢୁଥିଲେ there are two failing which a teacher must guard against to which he is usually prone जो गुण गुड़िक सहित साधारणतः आम भीतर देखा जाए एवं आम करू सेगुड़ाक करवा कथा नुह सेटा कौन कहले दीटा कथा कही टेलिंग ए लाए एंड लुजिंग टेम्पर ए विषय में आलोचना करते से समय आलोचना जो अधा जाता a child can easily find out whether you are spinning a long yarn or not. He is inquisitive, irrepressibly curious, and above all, he has his own manner and angle of looking at things. এটা আমি আলোচনা କରିଥିଲେ ଯେ ସେ ତା ଭିତରେ ସବୁବେଳେ ନୂଆ ନୂଆ କଥା ଜାଣିବା ପାଇଁ ନୂଆ ନୂଆ କଥା ବୁଝିବା ପାଇଁ କରିବା ପାଇଁ ତା ଭିତରେ ଏକ ଅନିସନ୍ଦିଗ୍ଧ ଭାବ ସହିତ ସବୁବେଳେ ଗୋଟେ irrepressibly curious ମାନେ ଖାଲି କ୍ୟୁରିୟସ୍ ନୁହଁ କ୍ୟୁରିୟସ୍ ହଉଛି ଜାଣିବା ପାଇଁ ଗୋଟେ ଅତି ଆଗ୍ରହ ବା ଉତ୍ସାହ ସହିତ ଯୋଉ ଥାଏ ସେ ଏମିତି ଥାଏ କି ତମେ ଯେତେ ଯାହା କଲେ ମଧ୍ୟ ସିଏ ମରିଯାଏ ନାହିଁ ସେ ଇଚ୍ଛାଟି ଏବଂ ଆଉ ଗୋଟେ କଥା ହଉଛି ସିଏ ଜାଣିପାରେ ପିଲା ବୁଝିପାରେ ଯେ ତମେ ମିଛ କହୁଛ you are spinning a long yarn or not ତାମାନେ ତମେ ଯୋଉ କଥାଟି କହୁଛ ଯୋଉ କାହାଣୀଟି କହୁଛ ସେଟା ସତ କି ମିଛ ପିଲା ବୁଝିପାରେ ସ୍ପିନିଂ ଏ ଲଙ୍ଗ ୟାର୍ନ ଅର୍ ନଟ୍ ତମେ ଯୋଉ ଷ୍ଟୋରିଟି କହୁଛ ସେଟା ଫ୍ୟାକ୍ଟ କି କଳ୍ପନାରୁ କହୁଛ କି ମିଛ କହୁଛ ଫାନ୍ଦିକି କହୁଛ एकथा पिलामाने बुझी पारंती पिलामाने एटा बुझी पारंती तमे जदि गोटे कथा को भुलेई बंकेई गिरी भाभी चिंती की कहूथिबो ताले पिला ताको धरी पारन ए विषय रे हमें कथा होथिले से विषय आ गोटे कथा कहले his answers are too बेले बेले पिला जो आंसर दिए जो आंसर दी his answers are two questions his solution of problems are very unorthodox bizarre but it is all the more the task of the elder not only to put up with all these vagaries but also with great sympathy and patience to appreciate and understand what the child attempts to express सी एणुतन कथा कहि पारे क्वेश्चन सहित तार आंसर किसी रिलेशन न था कि बोधे नुआ गोटे कथा उत्तर से दे पारे किंतु से समय रे टीचर काम होची अति सहानुभूतिशील भाव रे अति धैर्यशील भाव रे ताकू सुनिबो एवं अप्रिशिएट करिवो बढ़िया को हां तापर को वेरी गुड तापर को आप द्वारा से कहिबा पई बा निज को परिप्रकाश करिबा पई ता भितरे जो उत्साह भावटी थाए जो प्रेरणाटी आसी थाए ताहा मरी जाए नाही तनु से कहे एवं धीरे धीरे से जेतबे जानिबो जे क्वेश्चन रो आंसर कोउटा सेतबे से होय तो डायरेक्टली से क्वेश्चन आंसर कहि पारे नले से क्वेश्चन रो आंसर पाको को पहुंचीबा पई बेले बेले पिला अनेक गुडाए कथा कहि शेष रे जाकी पहुंचे से पर्यंत हमको धैर्य सहकारे सुनिबा को पड़िबो एवं सहानुभूतिशील भाव सुनिया पड़ो जदि तुम इरिटेट हो जाउछ तुम रागी जाउछ तुम तार कथा को तुम ता कथा को माने न सुनला भलिया न सुनुछ हतादर करूछ ताले एगुडा को कोन हुए तमर ता भीतर थिबा जो सुमधुर संपर्क को भांगी दे नष्ट कर दे आ गोटे कथा कहिथिले तमे ता आगे केबे फॉल्स बा भूल उत्तर दब ना जो प्रश्न उत्तर जानी ना इट इज बेटर ताकू कहबो जे मु जानी ना मु बुझी करी कहि पारे बोली कहि पार किंतु तमे स्वीकार करना अछि जे तमे जानी ना जदि तमे ता पाखरे भूल उत्तर देला बा बुले बंगे उत्तर देला ताहले से जेता बेले जाने ठीक उत्तरटी सेता बेले से तम प्रति आउ तार से सम्मान बोध रहे नहीं श्रद्धा रहे नहीं
ଇତ୍ୟାଦି ଇତ୍ୟାଦି। ବରଂ ତମେ ଯଦି ତାକୁ କହିଦବ ଯେ ନାଇଁ ମୁଁ ଜାଣିନି, ଜାଣିକିରି କହିବି କିମ୍ବା ତାକୁ ବହିର କିଛି ରେଫରେନ୍ସ ଦେଇପାର, ତାହେଲେ ତମର ଆଉ ତାଙ୍କ ଭିତରେ ଯୋଉ ଗୁଡ ରିଲେସନ ରହେ ଏବଂ ତମେ ତା ପାଇଁ ଯୋଉ ହିରୋ ହେଇକି ଥିଲ ତମେ ସେମିତି ହିରୋ ହେଇକି ରୁହ। ଯଦି ତମେ ଭୁଲ ଉତ୍ତର ଦେଲ ତାହେଲେ ତମେ ତା ଦୃଷ୍ଟିକୋଣରେ ତଳକୁ ଖସିଯା, ଆଉ ସେ ତମକୁ ତାର ଆଦର୍ଶ ବୋଲି ମନେ କରେ ନାହିଁ। ସେଥିପାଇଁ ସେ ଲାଇନ ଟା ଲେଖୁଛନ୍ତି କଣ, it is far better to own your ignorance saying you don't know than to pose as a knowing man। ଜାଣିଥିଲା ଭଳିଆ ତା ଉପରେ ଜବରଦସ୍ତ ଲଦିବା ଅପେକ୍ଷା ଯଦି ଜାଣିନ ମନା କରିଦିଅ। although that may affect to some extent, ତମେ ତ ଜାଣିନା ବୋଲି କହିଲ ହୁଏତ କିଛି ସମୟ ପାଇଁ affect କରିପାରେ, କିନ୍ତୁ any longer in the long run କଣ ହବ, sense of hero worship and he may not entertain any longer the unspoiled awe and esteem with which he was accustomed to look up at you, still you will not lose his affection and confidence। ତମ ଉପରେ ତାର ନିଶ୍ଚୟତା ବୋଧ ଖସିଯାଏ ନାହିଁ କିମ୍ବା ତମ ପ୍ରତି ତାର ଯୋଉ ଆଫେକ୍ସନ ଥିଲା ସେଟା ଖସିଯାଏ ନାହିଁ। ଯଦି ମିଛ ଉତ୍ତର ଦବ, ଭୁଲ ଉତ୍ତର ଦବ, ତାର ଖସିଯିବ। ତାପରଟା କହିଲେ infinite patience and a temper, ଅସୀମ ଧୈର୍ଯ୍ୟ ସହିତ ନିଜ ଭିତରେ ଏକ ମନୋଭାବ ରହିବ କୋଉଟା, that is never afraid or ruffled or demanded of the teacher। କୌଣସି ଟିଚର ପାଖରୁ ଏଇଟା ଆଶା କରାଯାଏ ନାହିଁ କୋଉଟା, ଫ୍ରେଡ ହଉଛି ଯେମିତି ସାର୍ଟଟା ଏତେ ପାମ୍ପରା ହେଇଗଲାଣି ଯେ ଧରୁ ଧରୁ ଚିରି ଯାଉଛି, ତାପରେ ତମକୁ ଟିକେ କଣ ହେଲେ ତମେ ସାଙ୍ଗେ ସାଙ୍ଗେ ରାଗି ଯାଉଛ ବା ତମ ଭିତରେ କୌଣସି ପ୍ରକାର ଧୈର୍ଯ୍ୟ ନାହିଁ, ସାଙ୍ଗେ ସାଙ୍ଗେ ତମେ ଅଧୈର୍ଯ୍ୟ ହେଇଯାଉଛ। ନେଭର ଫ୍ରେଡ ଅର ରଫଲ୍ଡ ଆମେ ଯେମିତି କହିପାରିବା ସିଏ ମାନେ ନିଜେ ତମେ ନିଜେ କନଫ୍ୟୁଜ କଣ କରିବ କଣ ନାହିଁ, କିମ୍ବା ତମେ ରଫ୍ କହନ୍ତି ନା, ଆମେ ରଫ୍ ମାନେ ନିଷ୍ଠୁର, ସେମିତି ତମେ ଯେମିତି ନ ହୁଅ, ଏଇଟା କୌଣସି ଟିଚର ପାଖରୁ ଆଶା କରାଯାଏ ନାହିଁ କୋଉଟା, he never afraid or ruffled and the parent who wish to guide and control successfully and a happy child। ପ୍ୟାରେଣ୍ଟସ ମାନଙ୍କ ପ୍ରତି ମଧ୍ୟ ଏଇ ନିୟମ ଲାଗୁ। ତାମାନେ ପିତା ମାତା ମାନେ ମଧ୍ୟ କେବେ ବି ପିଲା ପ୍ରତି ନିର୍ଦ୍ଦୟ ହେବେନି, ରଫ୍ ବ୍ୟବହାର କରିବେନି ଆମର, ଏବଂ ଅଳ୍ପ କଥାରେ ବା ଟିକେ କଣରେ ଅଧୈର୍ଯ୍ୟ ହେଇ ଉଠିକି ତାକୁ ଆମେ ଯୋଉ ରଫ୍ ବ୍ୟବହାର କରୁ, ଏଇଟା ତୁ ଆମକୁ ଇତ୍ୟାଦି ଏମିତି କୌଣସି ପ୍ରକାର ବ୍ୟବହାର ଖରାପ ହବ ନାହିଁ। with that you can mold in the end the most refractory child। ଯଦି ଏଇ ପ୍ରକାରର ନିଜକୁ ତୁମେ ତା ପାଖରେ ରିପ୍ରେଜେଣ୍ଟ କର, ତାହେଲେ ଆମେ ଶିଶୁଟିକୁ ଏମିତି ସୁନ୍ଦର ଭାବରେ ପରିବେଶ ପରିସ୍ଥିତି ଦେଇଥାଉ ଯୋଉଥିରେ ପିଲାଟି ତିଆରି ହୋଇ ଉଠେ, ଇନ ଦ ଏଣ୍ଡ ଶେଷକୁ ତିଆରି ହେଇଯିବ କେମିତି, ମୋଷ୍ଟ ରିଫ୍ରାକ୍ଟରୀ ଚାଇଲ୍ଡ। ୱିଦାଉଟ୍ ଦ୍ୟାଟ୍ ମୋଷ୍ଟ ରିଫ୍ରାକ୍ଟରୀ ଚାଇଲ୍ଡ ମାନେ ପୁରା ଯାହା ତା ଭିତରେ ସିଏ ପ୍ରକାଶିତ ହେବାକୁ ଚାହିଁଛି ସେଇଭଳି ଭାବରେ ତାର ଶକ୍ତି ସାମର୍ଥ୍ୟ ସେ ପ୍ରକାଶ କରିପାରିଲା ଭଳିଆ ଶିଶୁଟେ ହେଇକି ବାହାରିବ। ୱିଦାଉଟ୍ ଦ୍ୟାଟ୍ ତା ବ୍ୟତିରେକ ତମେ ଆଉ ଯାହା କରୁଛ, ୟୁ ୱିଲ୍ ଫେଲ୍ ଇଭିନ୍ ୱିଥ୍ ଏ ଚାଇଲ୍ଡ ଅଫ୍ ଗୁଡ୍ ୱିଲ୍। ଯଦିଓ ପିଲା ପ୍ରତି ତୁମର ଭଲ ମନୋଭାବ ଥାଏ, ତମେ ପିଲାର ଶୁଭ ମନାସି କରି କାମ କରୁଥାଇପାର, କିନ୍ତୁ ତମେ ତା ପାଇଁ ମଙ୍ଗଳ କରୁନାହଁ ଯଦି ତୁମେ ଏଇଭଳି ଭାବରେ ନିଜକୁ ତା ପାଖରେ ପ୍ରିପେୟାର କରୁନ। ବେଳେ ବେଳେ କହନ୍ତି ଟିଚର ମାନେ ହଉ ପ୍ୟାରେଣ୍ଟସ ମାନେ ହଉ କହନ୍ତି, ଆମେ ଯୋଉ ଗାଳି ଦଉଛୁ ସେଇ ପିଲାର ଭଲ ପାଇଁ ତ ଗାଳି ଦଉଛୁ ନା ଆଉ କଣ ପାଇଁ ଗାଳି ଦଉଛୁ, ମା ଲେଖିଦେଲେ ଯେ ସେଇଟା ଠିକ ନୁହଁ। ୱିଦାଉଟ୍ ଦ୍ୟାଟ୍ ୟୁ ୱିଲ୍ ଫେଲ୍ ଇଭିନ୍ ୱିଥ୍ ଏ ଚାଇଲ୍ଡ ଅଫ୍ ଗୁଡ୍ ୱିଲ୍। ଆକ୍ଚୁଆଲି ଏଥିରେ ଅଳପ ଥିଲା, ତା ପର ଚାପ୍ଟରଟି ରହିଛି ଦ ଗ୍ରୋଇଂ ଚାଇଲ୍ଡ, ଲେଖା ହଉଛି ପବିତ୍ର ଦାଣ୍ଡ। Modern education on the whole
Take the child as an undeveloped body endowed with a young life, untrained sensibilities, acute but often unrestrained emotions, an immature mind, and as he grows, a nascent and groping reason. ବର୍ତ୍ତମାନ ଯୋଉ ଆଧୁନିକ ଶିକ୍ଷା ପଦ୍ଧତି ଚାଲିଛି ସେ ଶିକ୍ଷା ପଦ୍ଧତିରେ ସାଧାରଣତଃ ଶିଶୁକୁ କୋଉଭଳି ଭାବରେ ଗ୍ରହଣ କରନ୍ତି ଯେ କି ଅବିକଶିତ ସତ୍ତାଟିଏ କିଛି ତା ଭିତରେ ନାହିଁ ଆମେ ସବୁ ଭର୍ତ୍ତି କରିଦବା ନୂଆ ଜିନିଷ ଖୋଲା ଫାଙ୍କିଆଟା ଖୋଲା ପାତ୍ରଟା ସବୁ ଯାହା ଟିଚର ଢାଳି ଦେବେ କହନ୍ତି ସବୁ ଶିଶୁଟିଏ ହଉଛି ଗୋଟେ ଖୋଲା ପାତ୍ର ତା ଭିତରେ ଯାହା ଢାଳିଦବ ସେଇଟା ଭରି ହବ ନା ଆଉ ତେଣୁ ଯାହା ପାର ପୁଳାଏ ଖଣ୍ଡେ ଢାଳି ଦିଅ ଆଉ କହନ୍ତି ଯୋଉଟା ଆମର ପୁରୁଣା ଡାଇଲଗ ଶିଶୁ ହଉଛି କଞ୍ଚା ମାଟି ଟିଚର ହଉଛି ଗୋଟେ କୁମ୍ଭାର ତାକୁ ସେ ଯୋଉଭଳି ଭାବରେ ରୂପ ଦବ ସେଇଭଳି ଭାବରେ ସେ ହାଣ୍ଡି ବା ମାଠିଆ ବା ସୁରେଇ ହବ କି କପ୍ ହବ କଣ ଗୋଟେ ହବ କି ଟେବୁଲ ଲ୍ୟାମ୍ପ ହବ ଯୋଉଭଳି ଭାବରେ କୁମ୍ଭାର ତାକୁ ରୂପ ଦବ ଏଇଭଳି ଏକ ଧାରଣା ସମସ୍ତଙ୍କର ଥାଏ ମଡର୍ଣ୍ଣ ଏଜୁକେସନର କଣ ଥାଏ ନା ଏମିତିଆ ଧାରଣା ଥାଏ ଯୋଉଟା କି ଆମେ ଅଲରେଡି ଆଲୋଚନା କରି ଆସିଲେନି ଯେ ପ୍ରକୃତରେ ପିଲାଟି ଭିତରେ ଶକ୍ତି ସାମର୍ଥ୍ୟ ଯୋଉ ଶକ୍ତି ସାମର୍ଥ୍ୟ ବିଶ୍ୱକୁ ପରିଚାଳନା କରୁଛି ସେ ସବୁର ଉତ୍ସ ତା ଭିତରେ ଥାଏ ସବୁ ସାମର୍ଥ୍ୟର ଭଣ୍ଡାର ତା ଭିତରେ ଥାଏ ସବୁ ଶକ୍ତିର ଭଣ୍ଡାର ତା ଭିତରେ ଥାଏ ଆମର କାର୍ଯ୍ୟ ପ୍ରକୃତରେ ହଉଛି ଶିଶୁଟିଏ କଞ୍ଚା ବାଟି ନୁହଁ ଶିଶୁ ଭିତରେ ଥିବା ଜ୍ଞାନର ଉତ୍ସକୁ ପରିପ୍ରକାଶ କରିବା ପାଇଁ ଏକ ସୁବାତାବରଣଟେ ତିଆରି କରିବା ତେଣୁ ଯେତେବେଳେ ବାତାବରଣ ତିଆରି କରୁଛନ୍ତି ସେତେବେଳେ ଆମେ ଏବେ ଯୋଉ ଆଲୋଚନା କଲେ ତା ପାଖରେ ଯଦି ଆମେ ଅଧୈର୍ଯ୍ୟ ହେଇ ପଡିବା ପିଲା ପ୍ରତି ଯଦି ରଫ ବ୍ୟବହାର କରିବା ଯଦି ଆମେ ମିଛ କହିବା ତା ପାଖରେ ଆମେ ଯଦି ଟେମ୍ପର ଲୁଜ କରିବା ତାହେଲେ ପିଲାମାନେ ତାହା ସୁନ୍ଦର ଭାବରେ ଜାଣିପାରନ୍ତି ଧରି ପାରନ୍ତି ଯଦି ଆମେ ମିଛ କହିବା ସହିତ ବେଳେ ବେଳେ ଭୁଲ ଉତ୍ତର ଦେବା ଯୋଉଟା ଆଲୋଚନା ସବୁ କଲେ ଏ ସବୁ ଜିନିଷ କଣ କରେ ତା ଭିତରେ ଥିବା ସେଇ ଉତ୍ସ ବା ସେଇ ଶକ୍ତିର ସ୍ରୋତ ଯୋଉ ଦିଗରେ ପ୍ରବାହିତ ହବା କଥା ସେଇ ଦିଗଟି ଭୁଲ ହେଇଯାଏ ବା ଏପଟ ସେପଟ ହେଇଯାଏ ସେ କନଫ୍ୟୁଜ ହେଇଯାଏ ପଥଭ୍ରଷ୍ଟ ହେଇଯାଏ ଯୋଉ ଆମେ କହୁ ପ୍ରକୃତରେ ସେ କନଫ୍ୟୁଜ ହେଇଯାଏ ତେଣୁ ସେଥିପାଇଁ କହିଲେ ଯେ ତମେ ସେଠି ଫେଲ ମାରିଯିବ ପିଲାଟି ଆଉ ରିଫ୍ରାକ୍ଟରୀ ଚାଇଲ୍ଡ ହେଇକି ଡେଭଲପ ହେଇପାରିବ ନାହିଁ ଆଉ ଗୋଟେ କଥା ମନେ ରଖିବାକୁ ହବ ଲେଖୁଛନ୍ତି ପବିତ୍ରତା reason is the highest recognized faculty and to make of the full grown child a being governed by reason and capable of discrimination and rational thinking with a healthy and strong body, a sensitive but chastened emotional and aesthetic being, well trained in the conventional morality and customs of the present day social life, will appear to many educationists an ideal achievement so far as the individual child is concerned. ଅନେକ ମହାନ ମହାନ ଶିକ୍ଷାବିତଙ୍କ ଧାରଣାରେ ରିଜିନ ହଉଛି ବର୍ତ୍ତମାନ ସୁଦ୍ଧା ସବୁଠାରୁ ଯେହେତୁ ଉଚ୍ଚରେ ରହିଛି ତାଙ୍କ ପାଇଁ ଗୋଟେ କ୍ୱାଲିଟି ଯୋଉଟା କି ତାଙ୍କର ପିଲାଙ୍କର ଫୁଲ ଗ୍ରୋ ହବା କଥା ଏବଂ ତଥାକଥିତ ଯୋଉ ନୈତିକତାର ଧାରାକୁ ନେଇକି ସିଏ ଡେଭଲପ ହବା ଦରକାର ରେସନାଲ ଥିଙ୍କିଂ ତା ଭିତରେ ଡେଭଲପ ହବ କାପାବୁଲ ଅଫ ଡିସ୍କ୍ରିମିନେସନ ପାର୍ଥକ୍ୟ ବୋଧର ଗ୍ରୋନ ହବ ଏବଂ ସୋସିଆଲ ଲାଇଫରେ ସୋସିଆଲ ଲାଇଫ ପାଇଁ ସେ ଯେମିତି ଫିଟ୍ ହବ ସାମାଜିକ ଜୀବନରେ ସେ ଯେମିତି ଫିଟ୍ ହବ ଏଇଟା ପ୍ରାୟ ଅନେକ ଶିକ୍ଷାବିତ ମାନଙ୍କର ଆଇଡିଆଲ ବା ଧାରଣା ଥାଏ ସେମାନେ କଣ କୁହନ୍ତି ଭଲ ମଣିଷଟିଏ ହବ ସମାଜ ପାଇଁ ଉପଯୁକ୍ତ ହବ ଏବଂ ଉଚ୍ଚତର ମନ ବା ମନର ହାଇ ଥିଙ୍କିଂ କାପାସିଟି ଥବ এইଭଳି ଭାବରେ ବର୍ତ୍ତମାନ ମଡର୍ଣ୍ଣ ଏଜୁକେସନ ତିଆରି କରିବାକୁ ଚେଷ୍ଟା କରୁଛି
But society has its words to say. It requires a regular supply of young men and women immediately serviceable for its complicated economic, administrative, and industrial machinery, and therefore demands that they should be classified according to ability and capacity. ସମାଜ ଚାହେଁ ଚାକିରି କରିବ, ଯୋଗ୍ୟ ହବ, ଯୋଉ ତାର ଧାରା କଣ, ତାର ଯୋଗ୍ୟ ହଉଛି ତାର ସାମର୍ଥ୍ୟ ଅନୁସାରେ ବା ଯୋଉ କାପାସିଟି କୋଉ ଅନୁସାରେ ଅଲଗା ହବ ନା ଏ ଯୋଉ ଇଣ୍ଡଷ୍ଟ୍ରିଆଲ ମେସିନାରୀକୁ ସେ ଫିଟ୍ ହଉଥିବ, ସର୍ଭିସ କିଛି କରିପାରୁଥିବ। ତେଣୁ ଯେତେବେଳେ ତାକୁ ଟ୍ରେନିଂ ଦିଆଯାଏ, ଇନ୍ ଦ ପ୍ରୋସେସ ଅଫ ଟ୍ରେନିଂ ଦ ଚାଇଲ୍ଡ ଇଜ ସବମିଟେଡ୍ ଟୁ ଦ ପାୱାରଫୁଲ। ସବୁବେଳେ ପିଲାଟି କଣ ହୁଏ, ଯିଏ ଶକ୍ତିଶାଳୀ ଥାଏ ତା ପାଖରେ ଉତ୍ସର୍ଗୀକୃତ ହୁଏ for his delicate and impressionable nature, like influence of parents, teachers, and schoolmates. Moreover, the requirements of society to some extent run counter to the innate urge of the child. Society जो डिमांड ଥାଏ ଅନେକ ସମୟରେ କଣ ହୁଏ, ପିଲାର ଯୋଉ ନିଜସ୍ୱ ପ୍ରତିଭା ଥାଏ ତାର ବିରୋଧୀ ହେଇ ଉଠେ। ବେଳେ ବେଳେ ଅନେକ ଜାଗାରେ ଥାନ୍ତି, ଯଦି ଅନେକ ବାପା ମା ମାନେ ଏସବୁ ଜିନିଷ କହନ୍ତି, ଯଦି ଗୋଟେ ପିଲାଟିଏ ସାଇନ୍ସ ପଢୁଛି, ଭଲ ମାର୍କ ରଖିଛି, କିନ୍ତୁ ସିଏ କହିଲା ଯେ ମୁଁ ଲେଖା ଲାଇନରେ ଯିବି ବା ଲିଟରେଚର ଲାଇନରେ ଯୋଉ ଯିବ ଯଦି ବାହାରିଲା, ତାହେଲେ ବାପା ମାଙ୍କ ମୁଣ୍ଡ ଖରାପ। ଏତେ ଭଲ ସାଇନ୍ସ ପଢୁଛୁ, ଇଞ୍ଜିନିୟରଟେ ହବୁ ନା ଡକ୍ଟରଟେ ହବୁ ନା, ଆଉ ସେ ଲେଖକ କଣ ହବ, କବି କଣ ହବ, ଚିତ୍ରକର କଣ ହବ? ତେଣୁ ସୋସାଇଟିର ଡିମାଣ୍ଡ ଅନେକ ସମୟରେ କଣ କରେ, ପିଲା ଭିତରର ଯୋଉ ନିଜସ୍ୱ ପ୍ରତିଭା ଥାଏ ତାକୁ ବିରୋଧ କରେ ବା ତାଙ୍କ ବିରୋଧାଭାସ ସୃଷ୍ଟି ହୁଏ, ଯାହା ଫଳରେ ପିଲାଟିଏ ତାର ଯୋଉ ସାମର୍ଥ୍ୟ ଥିଲା, ଯୋଉଥିପାଇଁ ବେଷ୍ଟ ଯୋଉଥିରେ ସେ ଦେଇପାରିଥାନ୍ତା, ଆଉ କେମିତି ଦବ? Thus, the best of which the child would have been capable does not realize itself fully, far from it. ତେଣୁ ସେ ତାଠୁ ଦୂରେଇ ଦୂରେଇ ଚାଲିଯାଏ। ଜଣେ ଏମିତି ଅନେକ ଏକ୍ଜାମ୍ପଲ ଅଛି। ଗୋଟେ ପିଲାଟେ ପ୍ଲସ ଟୁ ରେ ବହୁତ ଭଲ ମାର୍କ ରଖିଲା ପରେ ସେ ଚାହିଁଲା ଆର୍ଟସ ପଢିବ, ପ୍ଲସ ଟୁ ସାଇନ୍ସ ପଢୁଥିଲା, କିନ୍ତୁ ତାପରେ ସେ ଚାହିଁଲା लिटरेचर, इंग्लिश लिटरेचर तार भारी स्ट्रॉन्ग, बढ़िया बढ़िया शब्द व्यवहार कर से चाहिए जे लिटरेचर लाइन रे से पढ़िबो, किंतु घरे बापा माँ व्यस्त, केते लोक डाकिले बुझेगा आरंभ कले जे इंजीनियरिंग से करवा उचित। तेणु ता भितर जो सी जोटा बेस्ट दे था, बर्तमान इंजीनियरिंग रे तार इंटेलेक्चुअल अच्छी, इंजीनियरिंग भल करिवो, किंतु तार इनेट जो सामर्थ्य थिला, जोटा स्व प्रतिभा थिला, ସେଇଥିରେ ସେ ଯୋଉ ବେଷ୍ଟ ଦେଇଥାନ୍ତା, ଏଥିରେ ସେଇ ବେଷ୍ଟ ଦେଇପାରିବ। ଏବେ ବି ଥରେ ସେ ପିଲା ଦେଖା ହେଇଥିଲା, ସେ କହୁଥିଲା ମୋର ଇଚ୍ଛା ଥିଲା ଟିକେ ଲିଟରେଚର ଲାଇନରେ ଯାଇଥାନ୍ତି, ଆଉ ଏଥିରେ ଆସିଲି ନା ଲିଟରେଚରକୁ ସମୟ ଦେଇପାରୁଛି, ନା ଏଥିରେ ପୁରା ମନ ଲାଗୁଛି। ଭଲ ପଢୁଛି, ଭଲ ମାର୍କ ରଖୁଛି, କିନ୍ତୁ ତା ଭିତରେ ଧାରଣାଟି ରହିଛି। The defects of modern education are well known. बहुत समझता जଣା। They have often been described and analyzed, but the remedies that have been proposed are mere palliatives. जो समाधान सब कुआजे से ता पाकर पहुंच पारे नहीं। They counter the effects and not the cause. से कौन करे, ता इफेक्ट को काटे, किंतु मूल कारण को काटे नहीं। If we want to find a genuine solution to the present difficulty, we have to discover the cause of the evil, and for that to re-examine the whole foundation on which education rests. ଯାହାକୁ ମୂଳତ୍ୱ କରିକି ଶିକ୍ଷା ବ୍ୟବସ୍ଥା ରହିଛି, ସେଇଟା ହିଁ ପରିବର୍ତ୍ତନ ହବା ଦରକାର। As early as 1910, when he was a political leader in Bengal, Sri propounded certain principles of education. At that time, they were truly revolutionary as they broke away deliberately from the conventional notions on education that were
then prevalent under the foreign domination. These principles of which I quote here below, the first one, most important and sufficient for my present purpose, did not seem to have attracted the attention they deserve, and they remain even today particularly unknown to the educational world. जोटा आम अलरेडी पढ़ी आसचंती श्री अरविंद एजुकेशन विषय केते डिटेल्स कहचंती सेटा को सेठी वर्णना करचंती 1910 मसिया रे सेते बेले श्री अरविंद जो शिक्षा पद्धति केमती हवा कथा जो विषयटी कहचंती सेटा जे केते महान सेटा हमकु बुझिबा को पड़िबो The first principle of true teaching is that nothing can be taught. The teacher is not an instructor or taskmaster. He is a helper and a guide. His business is to suggest and not to impose. He does not actually train the pupil's mind. He only shows him how to perfect his instruments of knowledge and helps and encourages him in the process. He does not impart knowledge to him. He shows him how to acquire knowledge for himself. He does not call forth the knowledge that is within. He only shows him where it lies and how it can be habituated to rise to the surface. The distinction that resolves this principle for the teaching of adolescent and adult minds and denies its application to the child is a conservative and unintelligent doctrine. Child or man, boy or girl, there is only one sound principle of good teaching. Difference of age only serves to diminish or increase the amount of help and guidance necessary. It does not change its nature. कहले प्रथम शिक्षा पद्धति होची जोटा कि नथिंग कैन बी टॉट किछि भी शिक्षा दिया जाय परिबो नाही हमर शिक्षा दिया जाय परिबो अर्थ होची एठी को होची बारंबार को होची तम आमे जो तांको ऊपर इंपोज करू एटा पढो एया एटा एमती एमती सेमती इत्यादि इत्यादि जबरदस्त करी तांको लदी देऊ अनेक गुडे तथ्य ता पाखरे थोई दऊ एमती एमती या हेइतला से हेइची या हेइची या हेइतले या हबो एमती अनेक गुडा में थोई दऊ एवं सी सेठी पासिव हेकिरी केवल आम कथा शुणिब मुखस्थ करिब परीक्षा रे लेखिकिरी मार्क आनिकी देखेइबो एठी को सेठी पे टीचर इज नॉट एन इंस्ट्रक्टर और टास्क मास्टर मुनि बनुओ जे पुळे खाली टास्क दबो एमाने तार चाकर नहंती जो माने केवल करिवे किंतु से हबो जने सहयोगी पथ प्रदर्शक हेल्पर एंड गाइड His business is to suggest and not to impose. तार कार्य हबो से अनेक गुडाय प्रस्तावना बा संभावना ता पाखरे खोली धरिबो जबरदस्त करिबो नाही He does not actually train the pupil's mind. से प्रकृति रे पिलार मन को ट्रेनिंग दउ नाही से कोन करूची ताकू देखैबो पिला को जणैबो जे केमिति केमिति सी ज्ञान पिपासु हम ज्ञान संधान से केमती निज को मत रखिबो ताकू परफेक्ट केमती तार आमर आमर जो मन प्राण शरीर केमती परफेक्ट हेबो तारे पाखरे से तार प्रोसेस ता पाखरे आनी थोइबो हेल्प्स एंड एनकरेजेस हिम इन द प्रोसेस से जो मार्ग रे जीवो से मार्ग रे से केमती जीवो केमती टिके सुरक्षित हे जीवो से प्रकार केवल ताकू ता पाखे सजेशन आनी थोइबो टिके अनेक गुडाए साहाय्य एनकरेज करिवो केबे डिस्करेज केबे करिवोनी ही डज नॉट इंपैक्ट नॉलेज हिम टू जबरदस्त ताकू अनेक गुडे ज्ञान लदी दबो नाही किंतु केमिति नॉलेज ग्रहण करबा को हबो सेही कथा सिखै दबो ताहले कोन हबो से जोठी की जीवो सेठी से नॉलेज गेन करिया पे चेष्टा करी हमें जेमती पत्र अरेंजमेंट विषय नेकरी से नकर एग्जांपल नेकी कथा होतली पत्र अरेंजमेंट एति की प्रकार रो लिखि देलो ताको चित्र कर देलो
रंगीन चित्र देखल ताको कहला मुखस्त करदे ता अपेक्षा तमे ता पाखरे गछ पाखु ताको नहीं गल देखल से दूर आग ऑब्जर्व कला ता पूर्व मत अनेक प्रैक्टिस करथिबा दरकार न गोटाए थरे हठात पिला बुझी धरि परिबनी केमते ऑब्जर्वेंस पावर बढ़े हुए सी गछ पाखु जीव ऑब्जर्व करिवो ता कहबो पत्र को देखिबू ऑब्जर्व करिवू दूर देखिबू ता आग दूर देखिबू भलरे तापर जाई कि तो पाखरे देखि पारो हाथ मारी पारो एई भली भाबरे प्रस्तुत हबो से देखिबो एई गछर पत्रटा एई भली अरेंज हेछि तापरे स्वाभाविक भावे सी सेटा देख सला परे ता पाख गछु से खोजिबो देखिबो ता पत्रटी को जाइछि ता पाख गछ देखिबो को जाइछि एटा को अलग प्रकार हेछि एमती देखी देखी से देखिबो बगीचारे 20टा प्रकार 20टा गछ एई गोटे प्रकार हेला आउ 5टा अलग प्रकार आउ 2टा अलग प्रकार तापर से आसी तम पाखरे पहुंचीबो मु देखिली एई प्रकार अरेंजमेंट अछि सेठी तमे ताको कहबो ताको ना आमे समस्ते एई नारे डाकू बा एई नारे कहू बा आज पर्यंत जो माने भी से प्रकार अरेंजमेंट देखि चंदी एई नाटा एई भली भाबरे कहले समस्ते सेतिरे अपॉइंटेड थांती से माने बुझी परिबे बर्तन एई जो जिंसटी ता भितरे इम्प्रिंट हे रही जीवो बरम आमे जो जबरदस्त लदु ता अपेक्षा ए को केते केते अधिक गुण रे भलो एवं मजा कथा हला सेसु कहले एई जो जिंसटी होउची एटा सबु बेले समस्त पई समान ता भितरे इंक्विजिटिवनेस बढ़िबो नॉलेज सीकिंग बढ़िबो केवल कोन हबो यदि पिलाटी अछि कि बड़ लोक अछि तार मात्रा कम बेसी हो तेणु एटा होची द ओनली is the only one sound principle of good teaching nothing can be taught किंतु के के ताकू एमती हमें बुझीबा नाही मजारे कहले भी हबो nothing can be taught in the school everything can be teach in tuition ए सब थटा मजारे कहयो किंतु nothing can be taught अर्थ होची थी पिला ऊपर कौन सी जिंस इनफॉरमेशन आकार लदी न दे स्वतःस्फूर्त भाव सी किपरि से तो जानिबो शिखिबो से जिंस को हमको प्रस्तुत करिया पड़ो आज हम छारिबा थैंक यू ऑल ओवर